ସଦାପ୍ରଭୁ ଧନ୍ୟବାଦ ଦେଉଛି ବସିଥିବା ଭାଇ ଭଉଣୀମାନଙ୍କ ପ୍ରେଜ୍ ଦ ଲର୍ଡ। ଦେଖ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସଦାପ୍ରଭୁକୁ ଗ୍ରହଣ କରିଛେ, ସତ୍ୟ ମନରେ ଗ୍ରହଣ କରୁ, କାରଣ ନୂକ ଦେଖାଣିଆ ପରି ଗ୍ରହଣ ନ କରୁ। କାହିଁକିନା ଦେଖ ଆମେ ଯେଉଁ ନୂକ ଦେଖାଣିଆ ପରି ପ୍ରଭୁକୁ ଗ୍ରହଣ କରିଛ, ଭିତର ମନରେ ଗୋଟେ ମନ, ଉପର ମନରେ ଗୋଟେ ମନ। କାହିଁକିନା ପ୍ରଭୁ ତୁମ ମନକୁ ମାଗିବା ଠାରୁ ଭାବିବାଟା ସେ ଜାଣିନାହାନ୍ତି। କାରଣ ତୁମେ କେତେ ଧୂଆଁ ଖାଉଛ, କେତେ ସଫଳ ଖାଉଛ, କେତେ ମିଛ କହୁଛ, କେତେ ପ୍ରଭୁଙ୍କ ବିରୁଦ୍ଧରେ କେତେ ପାପ କରୁଛ ପ୍ରଭୁ ଜାଣିଛନ୍ତି। ଯେତେବେଳେ ଦୁଃଖ ଦେଇ ଦେଉଛନ୍ତି ସେତେବେଳେ କହୁଛ ମୋର ଏମିତି ପ୍ରଭୁ ଦୁଃଖ ଦେଇଛନ୍ତି, ପୁଅ ଝିଅ ସ୍ୱାମୀ ବା ମୋର ପରିବାରକୁ ଦୁଃଖ ଦେଉଛି। କାହିଁକିନା ତୁମେ ବେଶୀ ମଣ୍ଡଳୀକୁ ଯାଇକି ପ୍ରାର୍ଥନା କରୁଛ ତ, ବେଶୀ ମଣ୍ଡଳୀରେ ବସିକି ଗୀତ ଗାଉଛ ତ, ବେଶୀ ମଣ୍ଡଳୀରେ ବାକ୍ୟ ପ୍ରଭୁଙ୍କର ଶୁଣୁଛ ତ, ବେଶୀ ପ୍ରଭୁଙ୍କର ବାକ୍ୟ ମାନି ଚାଲୁଛ ତ, ସେଇଥିପାଇଁ ପ୍ରଭୁ ତୁମକୁ ଦୁଃଖ ଦେଉଛି, ସେଇଥିପାଇଁ ପ୍ରଭୁ କଷ୍ଟ ଦେଉଛନ୍ତି। ତାହା ବୁଝିପାରୁଛ? କେବଳ କେବେ ତ ପ୍ରଭୁଙ୍କ ପ୍ରାର୍ଥନା ଆରାଧନାରେ ମାସ ଯାକ କେବେ ବସିବନି ମଣ୍ଡଳୀରେ। ଯେବେ ଦୁଃଖ ପଡ଼ିବ, ଯେବେ କଷ୍ଟ ପଡ଼ିବ, ମୋତେ ପ୍ରଭୁ ସୁସ୍ଥ କର, ମୋତେ ପ୍ରଭୁ ଉଦ୍ଧାର କରିବ, ମୋ ନାଗି ଟିକେ ଭାଇ ଭଉଣୀମାନେ ପ୍ରାର୍ଥନା କର। କାରଣ ପ୍ରଭୁ କହିଛନ୍ତି କେହି କାହା ପାଇଁ ପ୍ରାର୍ଥନା କରିବେନି। ତୁମେ ମନେ ରଖିଛ ତୁମ ବିଶ୍ୱାସ ହିଁ ତୁମକୁ ସୁସ୍ଥ ଦେବ। ତୁମେ କେମିତି ବିଶ୍ୱାସ କରିଛ ପ୍ରଭୁକୁ, ଏହି ବିଶ୍ୱାସରେ ତୁମେ ସୁସ୍ଥ ପାଇବ। ପ୍ରେଜ୍ ଦ ଲର୍ଡ।